ଏଇ ତ ସେଇ ଆମ୍ବ ଗଛ। ପାଚିଲା ଆମ୍ବ ମଧ୍ୟ ଫଳିଛି। ସାଧୁ କହୁଥିଲେ ଯେତିକି ଦରକାର ସେତିକି ଆମ୍ବ ନେବା ପାଇଁ। ମଙ୍ଗଳପୁର ନାମରେ ଛୋଟିଆ ଗାଁଟିଏ, ଯାହାକି ପାହାଡ଼ ପାଖରେ ଥିବା ଛୋଟ ନଦୀ କୂଳରେ ଅବସ୍ଥିତ। ଏଠାରେ ସମସ୍ତେ ମିଳିମିଶି ଖୁସି ଆନନ୍ଦରେ ବସବାସ କରନ୍ତି। ସେଠାରେ ହରିଆ ନାମରେ ଗୋଟିଏ କୃଷକ ରହୁଥିଲା। ସେ ଚାଷବାସ କରି ଜୀବିକା ନିର୍ବାହ କରୁଥିଲା। ଏ ବର୍ଷ ଭଲ ଚାଷ ହେଇଛି। ମୁଁ ବ୍ୟାଙ୍କରୁ ଆଣିଥିବା ଋଣ ଆରାମରେ ସୁଝିଦେବି, ଆଉ ଗୋଟେ ଭଲ ଘର ତିଆରି କରିବି। ଆରେ ହରିଆ ଭାଇ, ଦେଖିକି କାଦୁଅରେ ପଡିଯିବୁ। ଏମିତି ଅନ୍ୟ ମନସ୍କ ହେଇ ଚାଲିଲେ କଣ ହବ? ଦେଖିକି ଚାଲେ। ନାଇଁ ଚିନୁ ଭାଇ, ଏ ବର୍ଷ ଧାନ ଦେଖି ଖୁସିରେ ଚାଲୁଛି ଆଉ। ଭାବୁଛି ଭଲ ଅମଳ ହବ। ହଉ ଚାଲେ ଭାଇ, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ହଉ ଚାଲ ଆଉ। ହରିଆ ଖାଇ ପିଇ ଆରାମରେ ଘରେ ବସିଛି। ଏତିକି ବେଳେ ଖୁବ୍ ଜୋରେ ବର୍ଷା ଆରମ୍ଭ ହୋଇଗଲା। ଯେମିତି ବର୍ଷା ହେଉଛି ମୋର ଫସଲ ନଷ୍ଟ ହେଇଯିବ। ହେ ଭଗବାନ, ଦୟାକରି ମୋ ଫସଲକୁ ରକ୍ଷା କରିଥାଅ। ସକାଳ ହେଲା। ହରିଆ ତା କ୍ଷେତରେ ପହଞ୍ଚି ଯାଇ ଦେଖିଲା ଧାନ ଗୁଡ଼ିକ ପୁରା ନଷ୍ଟ ହେଇଯାଇଛି। ହେ ଭଗବାନ, ଏ କ'ଣ ହେଇଗଲା? ପୁରା ଧାନ କ୍ଷେତ ନଷ୍ଟ ହେଇଗଲା। ମୁଁ ଖାଇବି କ'ଣ? ବଞ୍ଚିବି କେମିତି? ହରିଆ ମନ ଦୁଃଖରେ ଘରକୁ ଫେରୁଥାଏ। ବାଟରେ ଜଣେ ସାଧୁ ସହିତ ତାର ଦେଖାହେଲା। ପୁଅ, ମନ ଦୁଃଖରେ କୁଆଡ଼େ ଯାଉଛୁ? କ'ଣ କହିବି ଆଜ୍ଞା, କେତେ କଷ୍ଟରେ ଧାର କରାଜ କରି ଧାନ ଚାଷ କରିଥିଲି। ଏ ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଗଲା। ଭାବୁଛି ମଶା ମାରି ଖାଇ ମରିଯିବି। ଏଇଟା ଗୋଟେ କଥା ପୁଅ, ଦୁଃଖ ସୁଖ ତ ଏ ସଂସାରରେ ଲାଗି ରହିଛି। ଏହା ଜୀବନର ନିୟମ। ମୋ ପାଖରେ ତ ସେମିତି କିଛି ନାହିଁ, କିନ୍ତୁ ଉପାୟ କହିଦେଇ ପାରିବି। ପୁଅ, ଏଇ ତୁମ ଗାଁ ପାହାଡ଼ ଶେଷରେ ଗୋଟିଏ ଆମ୍ବ ଗଛ ଅଛି। ସେଠାକୁ ତୁ ପୂର୍ଣ୍ଣିମା ରାତିରେ ଯିବୁ, ଆଉ ତୋ ଦରକାର ମୁତାବକ ଆମ୍ବ ଆଣିବୁ। ଦେଖିବୁ ସକାଳ ହେଉ ହଉ ତ ଦୁଃଖ ଦୂର ହେଇଯିବ। ଏତିକି କହି ସାଧୁ ଜଣକ ତା ବାଟରେ ଚାଲିଗଲେ। ହରିଆ ଘରେ ପହଞ୍ଚି ଭାବିଲା, ସାଧୁ ଜଣକ ଯାହା କହିଲେ ତାହା କ'ଣ ଠିକ୍? କ'ଣ ଆଉ କରିବି, ମୋର ଭାଗ୍ୟ। ସାଧୁଙ୍କ କଥା ହିଁ କରିବାକୁ ପଡ଼ିବ ଆଉ। ପୂର୍ଣ୍ଣିମା ରାତି ପହଞ୍ଚିଲା। ସାଧୁଙ୍କ କହିବା ମୁତାବକ ହରିଆ ପାହାଡ଼ ଶେଷରେ ଥିବା ଆମ୍ବ ଗଛ ମୂଳେ ପହଞ୍ଚିଲା। ଏଇ ତ ସେଇ ଆମ୍ବ ଗଛ। ପାଚିଲା ଆମ୍ବ ମଧ୍ୟ ଫଳିଛି। ସାଧୁ କହୁଥିଲେ ଯେତିକି ଦରକାର ସେତିକି ଆମ୍ବ ନେବା ପାଇଁ। ମୁଁ ତ ଜଣେ ମଣିଷ, ବେଶୀ ଆମ୍ବ ନେଇ କ'ଣ କରିବି? ଗୋଟିଏ ଆମ୍ବ ନେଇଯାଏ। ହରିଆ ଆମ୍ବ ଗଛରୁ ଗୋଟିଏ ଆମ୍ବ ନେଇ ଘରକୁ ଫେରିଲା, ଆଉ ଶୋଇ ପଡ଼ିଲା। ହରିଆ ସକାଳୁ ଉଠି ଦେଖିଲା ବେଳକୁ ଆଣିଥିବା ଆମ୍ବଟି ସୁନା ଆମ୍ବରେ ପରିଣତ ହୋଇଯାଇଛି।